ସାଙ୍ଗମାନେ କ'ଣ ଭାବୁଛନ୍ତି, ରଜ କେବଳ ଦୋଳି ଖେଳରେ କଟିଯାଇଛି, ଆମ ବଚ୍ଚା ପାଟିଙ୍କର କିଛି ଫିଷ୍ଟ ଫିଷ୍ଟ ହେଇନି? ହେଇଛି ନା। ତମର ପ୍ରିୟ, ଆମର ପ୍ରିୟ, ସବୁ ଝିଅ ମାନଙ୍କର ପ୍ରିୟ ଗୁପଚୁପ ପାଟି ଟିକେ ହେଇଥିଲା। ଆସନ୍ତୁ ଦେଖିବା ଗୁପଚୁପ ପାଟିଟା କେମିତି କରିଥିଲୁ। ପ୍ରଥମେ ଆମେ ଗୁପଚୁପକୁ ଘରେ ତିଆରି କରି ଏମିତି ଛୋଟ ଛୋଟ ଖୋଳ ପ୍ରସ୍ତୁତ କରିଥିଲୁ। ତାପରେ ଆଳୁ ଭର୍ତ୍ତା ତିଆରି କରିବାରେ ଲାଗିଗଲୁ। ଆଳୁ, ମଟର, ପିଆଜ ଛୋଟ ବଡ ପିଲାମାନଙ୍କୁ ପଚାରି ଲଙ୍କାଗୁଣ୍ଡ ପକେଇ ଦେଲୁ। ହେଲେ ଗୁପଚୁପର ମେନ୍ ମଜା ତ ତମେ ଖଟା ପାଣିରେ ହିଁ ପାଇବ। ଖଟା ପାଣି ପ୍ରସ୍ତୁତ କରି ରାଗ ଲୁଣ ଠିକ ହୋଇଛି କି ନାହିଁ ଦିଦିଙ୍କୁ ଚାଖିବାକୁ ଦେଲୁ। ହେଲେ ଦିଦି ଆମର କହିଲେ, ଖଟା ପାଣି ଖଟା ଲାଗୁଛି। ହେଲେ ମୁଁ ବୁଝିପାରୁନି, ଖଟା ପାଣି କୋଉଦିନ ମିଠା ଲାଗେ କି? ତାପରେ ଆମ କୁନି କୁନି ପିଲାମାନେ ସବୁ ଆସି ଯାଇଥିଲେ। ଡେରି ନ କରି ଆମ ଗୁପଚୁପ ଷ୍ଟଲଟିକୁ ଲଗେଇ ଦେଲୁ। ଆଉ ମତେ କାମ ଦେଇଥିଲେ, ସେଇ 10 ବର୍ଷ ତଳେ ଭୋଜିରେ ମୁଁ ଯାହା ବାଣ୍ଟୁଥିଲି ପତର, ଆଜି ବାଣ୍ଟୁଛି ଠୋଲି। ତାପରେ ଜଣେ ପରେ ଜଣେ ପିଲା ଗୁପଚୁପ ନଉଥିଲେ, ପଛକୁ ଯାଉଥିଲେ। ଧାଡି ବାନ୍ଧିକି ସମସ୍ତେ ଗୁପଚୁପ ଛୋଟ ପିଲାମାନେ ଖାଇଲେ। ତାପରେ ଆମେ ଖାଇଲୁ। ଖାଇସାରି ଘରକୁ ବାହାରିଲୁ। ଶେଷରେ ଫୁଲ ଗଛଟି ବଞ୍ଚିଲା, ଆମ ଗୁପଚୁପ ପାଟିଟା ସରିଲା।